ଭାବି ନିଅନ୍ତୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରତିଦିନ 86,400 ଟଙ୍କା ଜମା କରାଯାଉଛି ଓ ସେହି ଟଙ୍କାକୁ ଆପଣ ଦିନକ ମଧ୍ୟରେ ଖର୍ଚ୍ଚ କରିଦେଉଛନ୍ତି। ତା ପରଦିନ ଠିକ୍ 86,400 ଟଙ୍କା ହିଁ ଆପଣଙ୍କ ଖାତାରେ ଜମା ହୁଏ। ଦିନର ଶେଷରେ ଆପଣଙ୍କ ବ୍ୟାଙ୍କ ଖାତା ପୁରା ଖାଲି ହୋଇଯାଇଥାଏ। ଯଦି ଆପଣ ଆପଣଙ୍କ ଟଙ୍କାକୁ ସଦ୍ ଉପଯୋଗ କରିବେ ତେବେ ଆପଣଙ୍କ ପାଇଁ ଲାଭଦାୟକ। ଯଦି ନାହିଁ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଅପବ୍ୟୟ କରିଥିବା ଟଙ୍କାକୁ ଫେରି ପାଇପାରିବା ନାହିଁ। ଆମ ସମସ୍ତଙ୍କର ସେହି ପ୍ରକାର ବ୍ୟାଙ୍କ ଆକାଉଣ୍ଟ ଅଛି ଯାହାର ନାମ ସମୟ। ପ୍ରତିଦିନ ଆମକୁ 86,400 ସେକେଣ୍ଡ ମିଳେ। ଦିନର ଶେଷରେ ଆମକୁ ଦିଆଯାଇଥିବା ସମୟ ଶେଷ ହୋଇଯାଏ। ପରଦିନ ପାଇଁ ଟିକିଏ ମଧ୍ୟ ସଞ୍ଚୟ ବା ବଳକା ନଥାଏ। କିଏ ବା କାହାଠାରୁ ଟିକିଏ ସମୟ ଧାର ମଧ୍ୟ ମାଗିପାରିବା ନାହିଁ। ଯେଉଁ ସମୟ ଆମେ ଜ୍ଞାନର ସହ ବ୍ୟବହାର ନ କରିଛୁ ତାହା ଆମ ପାଖରୁ ଚାଲିଯାଏ। ଯଦି ସମୟକୁ ବ୍ୟବହାର କରିବେ ନାହିଁ ତାହା ଆପଣ ହରାଇବେ। କାହାକୁ କହିପାରିବେ ନାହିଁ ମୋର ଏତିକି ସମୟ ଥିଲା, ମୁଁ ଏବେ ବ୍ୟବହାର କରିବାକୁ ଚାହୁଁଛି। ତାହା ଆଉ ସମ୍ଭବ ହୋଇପାରିବ ନାହିଁ। ଆପଣ ପରେ ମଧ୍ୟ କାହା ପାଖରୁ ସମୟ ଧାରରେ ମାଗିପାରିବେ ନାହିଁ। ଆପଣ କିପରି ସମୟକୁ ବ୍ୟବହାର କରି ଆପଣଙ୍କ ବ୍ୟକ୍ତିଗତ ଜୀବନରେ ପ୍ରୟୋଗ କରିବେ ତାହା ଆପଣଙ୍କୁ ନିଷ୍ପତ୍ତି ନେବାକୁ ହେବ। ଆପଣ କିପରି ପ୍ରତିଦିନ ସମୟକୁ ବ୍ୟବହାର କରୁଛନ୍ତି ତାହା ଆପଣଙ୍କ ଉପରେ ନିର୍ଭର କରେ। ଅର୍ଥକୁ ଖର୍ଚ୍ଚ କରିବା ପାଇଁ ଯେପରି ଜ୍ଞାନର ସହିତ ଆମେ ନିଷ୍ପତ୍ତି ନେଉଛୁ ସେହିପରି ସମୟର ସଦ୍ବ୍ୟବହାର କରିବା ଆବଶ୍ୟକ। ସମସ୍ତଙ୍କ ପାଖରେ ଦିନରେ 86,400 ସେକେଣ୍ଡ ଅଛି। ସେହି ସମୟକୁ ବ୍ୟବହାର କରି ଯେପରି ଆମ ଭବିଷ୍ୟତକୁ ଆମେ ଗଢ଼ିପାରିବା। ଏହା ସତ୍ୟ ନୁହେଁ କି? ଈଶ୍ୱର ବାଇବେଲରେ ଏକଥା କହନ୍ତି, ସୁଯୋଗର ସଦ୍ବ୍ୟବହାର କର କାରଣ କାଳ ମନ୍ଦ ଅଟେ। ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝ।